ଆଜିଠୁ ଆକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଚନ୍ଦ୍ର ସାଙ୍ଗରେ ଏକାଠି ଦେଖାଯିବେ ଶୁକ୍ର ଏବଂ ମଙ୍ଗଳ। ଏ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ଲାନେଟୋରିୟମର ପୂର୍ବତନ ଡେପୁଟି ଡାଇରେକ୍ଟର ଶୁଭେନ୍ଦୁ ସାର। ସାର୍, ଆପଣଙ୍କୁ ତ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଏ ଯେଉଁ ମହାଜାଗତିକ ଦୃଶ୍ୟ ଦେଖାଯିବ, କେଉଁ ସମୟରେ ଦେଖାଯିବ, ଏହାକୁ ସାଧାରଣ ଲୋକ ଖାଲି ଆଖିରେ ଦେଖିପାରିବେ ନା? ଦେଖନ୍ତୁ, ଆଜି ଗୋଟେ ବିରଳ ଘଟଣା ଘଟିବ ଯେତେବେଳେ କି ଶୁକ୍ର, ମଙ୍ଗଳ ଏବଂ ଚନ୍ଦ୍ର ପାଖାପାଖି ଦେଖାଯିବେ, ମାନେ 4-5 ଡିଗ୍ରୀ ଭିତରେ ତିନୋଟି ଯାକ ପିଣ୍ଡ ରହିବେ। ତାକୁ ଯଦି ଆକାଶ, ପଶ୍ଚିମ ଆକାଶ ମେଘମୁକ୍ତ ରହିବ, ସାରା ଓଡ଼ିଶା ଭାରତବାସୀ ମଧ୍ୟ ଦେଖିପାରିବେ। ସନ୍ଧ୍ୟା 7ଟା ବେଳକୁ ପ୍ରାୟ, ମାନେ ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇସାରିବ, ଆକାଶ ମେଘମୁକ୍ତ ଥିବ, ତାହେଲେ ଆମେ ଯଦି ପଶ୍ଚିମ ଆକାଶକୁ ଦେଖିବା, ତଳେ ଉଜ୍ଜ୍ୱଳ ଶୁକ୍ର ଗ୍ରହକୁ ଦେଖିବା, ତା'ର ଟିକିଏ ଉପରକୁ କୋଣେଇକି ରହିଥିବ ଚନ୍ଦ୍ର ଏବଂ ବାଁ ପଟକୁ ରହିଥିବ ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ କି ଈଶ୍ୱର ଲାଲ ରଙ୍ଗରେ। ଏଇଟା କେବଳ ଆଜି ଗୋଟିଏ ଦିନ ପାଇଁ ଦେଖାଯିବ, ତିନୋଟି ଯାକ ପିଣ୍ଡ ପାଖାପାଖି ରହିବେ। କିନ୍ତୁ ଆଗାମୀ 1 ମାସ ଧରି ଶୁକ୍ର ଆଉ ମଙ୍ଗଳ ଗ୍ରହ ପଶ୍ଚିମ ଆକାଶରେ ସବୁଦିନ ସନ୍ଧ୍ୟାବେଳେ ଘଣ୍ଟାଟେ ପାଇଁକା, ସୂର୍ଯ୍ୟାସ୍ତ ପରେ ପରେ ପ୍ରାୟ ଘଣ୍ଟାଟେ ପର୍ଯ୍ୟନ୍ତ ପାଖାପାଖି ହୋଇ ଦେଖାଯିବେ। ଶୁକ୍ର ଗ୍ରହ ଖୁବ୍ ଉଜ୍ଜ୍ୱଳ ଏବଂ ମଙ୍ଗଳ ଗ୍ରହଟି ଈଶ୍ୱର ଲାଲ ରଙ୍ଗର ତା ଉପରକୁ ଦେଖାଯିବ। ଦୁଇଟି ଯାକ ପାଖାପାଖି ହୋଇ ପ୍ରାୟ ମାସେ ରହିବେ। ଆଉ ଗୋଟିଏ କଥା ଏଠି ମୁଁ ଜଣାଇବାକୁ ଚାହେଁ, ଯାହା ପାଖରେ ଛୋଟ ଦୂରବୀକ୍ଷଣ ଯନ୍ତ୍ର ଅଛି, ସେମାନେ ଯଦି ଶୁକ୍ର ଗ୍ରହକୁ ଲକ୍ଷ୍ୟ କରିବେ, ଶୁକ୍ର ଗ୍ରହ ଚନ୍ଦ୍ର ପରି ସେଠି ମଧ୍ୟ କଳାର ହ୍ରାସବୃଦ୍ଧି ଦେଖିପାରିବେ। ଏବଂ ଜୁଲାଇ 28 ତାରିଖ ଦିନ ସର୍ବାଧିକ, ମାନେ ପୁରା ଯେମିତି ଆମର ଅମାବାସ୍ୟା ପରଦିନ ଯେମିତି ଚନ୍ଦ୍ର ଥାଏ, ଶୁକ୍ର ଦୂରବୀକ୍ଷଣ ଯନ୍ତ୍ରରେ ସେଇଭଳିଆ ଦେଖାଯାଏ। ସେଇଟା ଖାଲି ଆଖିରେ ଦେଖାଯିବନି, ଏଇଟା ଗୋଟେ ବିରଳ ଘଟଣା। ଲୋକମାନେ ଖାଲି ଆଖିରେ ଯେଉଁଠି ଆକାଶ ମେଘମୁକ୍ତ ଥିବ, ସାରା ଓଡ଼ିଶା ସାରା ଭାରତରେ ଦେଖିପାରିବେ। ଆଜି ଯେଉଁ ବିରଳ ଦୃଶ୍ୟଟି ଦେଖାଯିବ ଆକାଶରେ, ବା ଯେଉଁ ମହାଜାଗତିକ ଦୃଶ୍ୟଟି ଦେଖାଯିବ, ପୂର୍ବରୁ ସାର୍ କେବେ ଭାରତରେ ଏହା ଦେଖାଦେଇଥିଲା? ପୂର୍ବରୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଚନ୍ଦ୍ର ପାଖରେ ଶୁକ୍ର ଗଲା ମାସରେ ଥିଲା, 3-4 ମାସ ତଳେ ମଧ୍ୟ ଥିଲା। କିନ୍ତୁ ଏଇଟା ଗୋଟେ ବିରଳ ଦୃଶ୍ୟ, ଯେତେବେଳେ କି ମଙ୍ଗଳ, ଶୁକ୍ର ଆଉ ଚନ୍ଦ୍ର ଏକାଠି ରହିଛନ୍ତି। ପୂର୍ବରୁ ଏଇଭଳିଆ ଗୋଟେ ଘଟଣା ପ୍ରାୟ 20-22 ବର୍ଷ ତଳେ ଘଟିଥିଲା, କିନ୍ତୁ ଏକାଠି ତିନୋଟି ହେବା, କିନ୍ତୁ ଶୁକ୍ର ଗ୍ରହ ସହିତ ଚନ୍ଦ୍ର ଏକାଠି ଦେଖାଯିବା କି ମଙ୍ଗଳ ସହିତ ଚନ୍ଦ୍ର ଏକାଠି ଯିବା, ପ୍ରାୟ 2-3 ମାସରେ ଥରେ ଥରେ ଦେଖାଯାଇଥାଏ। ସାର୍, ଆଉ ଗୋଟେ କଥା, ଆଜିଠାରୁ ଦିନ ମଧ୍ୟ ଛୋଟ ହେବ, ସେଇ ଯେଉଁ କଥାଟି ରହିଛି, ସାର୍ କ'ଣ କ'ଣ ପାଇଁ ଆଜିଠାରୁ? ଦେଖନ୍ତୁ, ଆମେ ଜାଣିଛେ ଯେ ସୂର୍ଯ୍ୟ ରହିଛି ସ୍ଥିର, ତା ଚାରିପଟେ ଆମର ପୃଥିବୀ ବୁଲୁଛି। ତ ଯେଉଁ ପୃଥିବୀ ବୁଲୁଛି, ସିଏ 23 ଡିଗ୍ରୀରେ ଢଳିକି ରହିଛି। ତ ଏଇଭଳି 23 ଡିଗ୍ରୀ ଢଳିକି ରହିବା ଫଳରେ କ'ଣ ହୁଏ ନା, ଆମର ଋତୁଚକ୍ର ହୋଇଥାଏ, ଉତ୍ତରାୟଣ ହୋଇଥାଏ, ଦକ୍ଷିଣାୟଣ ହୋଇଥାଏ। ତ ଜୁନ୍ 21 ତାରିଖ ହେଉଛି ସୂର୍ଯ୍ୟର ସବୁଠୁ ଉତ୍ତର ଦିଗକୁ ଯିବା। ଆଜିଠାରୁ ଆମର ଦକ୍ଷିଣାୟଣ ଆରମ୍ଭ ହେଲା ସୂର୍ଯ୍ୟଙ୍କର, ତେଣୁ ସୂର୍ଯ୍ୟ ଧୀରେ ଧୀରେ ଦକ୍ଷିଣ ଆଡ଼କୁ ଗତି କରିବେ। ସେପ୍ଟେମ୍ବର 21 ତାରିଖ ବେଳକୁ ସେ ରହିବେ ବିଷୁବରେଖା ଉପରେ, ଯେତେବେଳେ କି ଯେଉଁ ଆମର ଦିନ ଆଉ ରାତି ସମାନ ରହିବ। ପୁଣି ଧୀରେ ଧୀରେ ଗତି କରିକି ସେ ଯେବ ଡିସେମ୍ବର 21 ବେଳକୁ ପହଞ୍ଚିଯିବ ଆପଣ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣ ପଟେ। ତ ସେତେବେଳେ ଆମର ଦିନ ସବୁଠାରୁ ଛୋଟ ହୋଇଯିବ, ରାତି ସବୁଠୁ ବଡ଼ ହୋଇଯିବ, ଏଇଟା ଆମର ଉତ୍ତର ଗୋଲାର୍ଦ୍ଧ ପାଇଁ। କିନ୍ତୁ ଆଜି ହେଉଛି ଦକ୍ଷିଣ ଗୋଲାର୍ଦ୍ଧରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ଆଜି ହେଉଛି ସବୁଠାରୁ ବଡ଼ ରାତି। ତାଙ୍କର ରାତି ଧୀରେ ଧୀରେ ଏବେ କମିବାକୁ ଲାଗିବ, ଦିନ ବଢ଼ିବାକୁ ଲାଗିବ। ଆମର ଓଲଟା ହେବ, ଆମର ଦିନ ବଢ଼ି ବଢ଼ି ଯିବ, କମି କମି ଯିବ, ରାତି ବଢ଼ି ବଢ଼ି ଯିବ। ନିହାତି ଭାବରେ। ଆଉ ଗୋଟେ ସାର୍ କଥା ହେଉଛି, ଆଜି ଯେଉଁଭଳି ଭାବରେ ଯେଉଁ ଜାଗତିକ ଦୃଶ୍ୟ ରହିବ, ଏଇଟା ମୁଖ୍ୟତଃ କେଉଁ ସମୟରେ ଲୋକମାନେ ଖାଲି ଆକାଶରେ ଯେପରି ଆପଣ କହୁଥିଲେ ସ୍ୱଚ୍ଛ ଆକାଶରେ ଦେଖିପାରିବେ, ଆଜି କେଉଁ ସନ୍ଧ୍ୟାର କେଉଁ ସମୟରେ ଲୋକମାନେ ଏହାକୁ ଦେଖିବେ? ଠିକ୍ ସୂର୍ଯ୍ୟାସ୍ତ ପରେ ପରେ ଆପଣ ଜହ୍ନ ଆଉ ଶୁକ୍ରକୁ ଦେଖିପାରିବେ। ଟିକିଏ ଅନ୍ଧାର ହେଲେ, ସୂର୍ଯ୍ୟାସ୍ତ ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ହେଉଛି, ଭୁବନେଶ୍ୱରରେ ପାଖାପାଖି 7ଟା ବେଳକୁ ଆପଣ ଦେଖିଲେ ଜହ୍ନ ଏବଂ ଶୁକ୍ରକୁ ସ୍ପଷ୍ଟ ଦେଖିପାରିବେ। ଆଉ ଟିକିଏ ଅନ୍ଧାର ହୋଇଗଲେ ମଙ୍ଗଳ ଗ୍ରହଟି ତା ଉପରକୁ ଦେଖାଯିବ, ତ 3ଟି ଯାକ ପିଣ୍ଡ ଦେଖାଯିବ। ତାପରେ ଧୀରେ ଧୀରେ ପ୍ରାୟ 8:15 ପାଖାପାଖି ଆଜି ଦେଖାଯିବ ଏ ଘଟଣାରେ, ତାପରେ 3ଟି ଯାକ ପିଣ୍ଡ ଅସ୍ତ ହୋଇଯିବେ। ତେଣୁ ସେ ପ୍ରାୟ ଆମେ କହିପାରିବା 1-15 ମିନିଟ୍ ସମୟ, 7ଟାରୁ 8ଟା ପର୍ଯ୍ୟନ୍ତ ଆମେ ଦେଖିପାରିବା। ନିହାତି ଭାବରେ। ଆମେ ଯେଭଳି ଭାବରେ ସାର୍ଙ୍କ ସହିତ ଆଲୋଚନା କରୁଥିଲେ, ଆଜି ସେଇ ବିରଳ ମହାଜାଗତିକ ଦୃଶ୍ୟ ଦେଖାଯିବ, ଯେଉଁଠିକି 7:30ରୁ 8:15 ମଧ୍ୟରେ ଆପଣମାନେ ମଧ୍ୟ ଚାହିଁଲେ ମହାକାଶରେ ବା ଆକାଶରେ ଦେଖିପାରିବେ। ଚନ୍ଦ୍ର ସାଙ୍ଗରେ ମଙ୍ଗଳ ଏବଂ ଶୁକ୍ର ଗ୍ରହ ଏକା ସାଙ୍ଗରେ 3ଟି ଯାକ ଏକା ସାଙ୍ଗରେ ଆପଣମାନେ ଦେଖିପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।